ବିରାଜି ନାହିଁ ସେଇ ମୋର ପିଲା କାଳର ସ୍ମୃତି ଏବଂ ସେଇ ମୋର ଛୋଟ କାଳର ଅପରା ସ୍ମୃତି। ହେଲେ ମୁଁ ତ ଯାଇଥିଲି ମାମୁଁ ମାମୁଁଙ୍କ ଘରକୁ ବିଦ୍ୟା ଆସୁ ଅନେକ ଦିନ ପରେ ଫେରିଛି ଏଇ ଆମର ରତ୍ନଗଡ଼ ମାଟି ଧନ୍ୟ ଧନ୍ୟ ଏଇ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ଧନ୍ୟ ମନେ କରୁଛି ଏଇ ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିଛି। କାହିଁକି ନା କୋଉ ଜନ୍ମରେ କେଉଁ ପୁଣ୍ୟ କରିଥିଲି ବୋଲି ଆଜି ଏଇ ମୋର ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିବାର ସୁଯୋଗ ମିଳିଲା। चंद्रकांत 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 मो राजा तारुणा हाथी शोभा चंद्र बदन चंद्रकांत मो राजा तारुणा हाथी शोभा चंद्र बदन चंद्रकांत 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 मो राजा तारुणा हाथी शोभा चंद्र बदन चंद्रकांत मो राजा तारुणा हाथी शोभा चंद्र बदन। ଆମର ସେଇ ମୋର ଦୁଇ ଭାଇ ସେ ସୂର୍ଯ୍ୟକାନ୍ତ ସହିତ ଏକା ସାଥିରେ ବାହାରି ପଡ଼ିଥିଲେ। ହେଲେ ଅଥଚ ମୋ ଭାଇଟା କୁଆଡ଼େ ରହିଗଲା ଯେ ଏ ଯାଏ ଆସିଲାନି। ଭାଇ ସୂର୍ଯ୍ୟକାନ୍ତ ଆରେ ତମେ କୋଉଠି ଅଛ? ଆରେ ଶୀଘ୍ର ଆସ, ଆରେ ତମେ କୋଉଠି କୋଉ ବିପଦରେ ପଡ଼ିନାହ ତ ଭାଇ ସୂର୍ଯ୍ୟକାନ୍ତ?